ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗୁଡ଼ା ଗାଁରେ 58ତମ ଗାଁ ମହୋତ୍ସବ ଆଜି ଉଦ୍ଯାପିତ ହୋଇଛି। ପାଞ୍ଚ ଦିନ ଧରି ଅନୁଷ୍ଠିତ ମହୋତ୍ସବର ଚତୁର୍ଥ ଦିବସ ଅବସରରେ ଉତ୍ସବ କମିଟି ସଂଯୋଜକ ତଥା ଉତ୍କଳ ବିଶ୍ୱବିଦ୍ୟାଳୟର କୁଳସଚିବ ଡକ୍ଟର କାହ୍ନୁଚରଣ ଧୀର୍ଘ ସଂଯୋଜନାରେ ପୂଜ୍ୟପୂଜା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଗୃହରାଷ୍ଟ୍ର ଯୁବ ଏବଂ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସମ୍ମାନିତ ଅତିଥି ଭାବେ ଏରସମା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ନିମନ୍ତ୍ରିତ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, କାଳିଆପାଣି ଶ୍ରମିକ ୟୁନିୟନର ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର, ସ୍ଥାନୀୟ ସରପଞ୍ଚ ସୁଧାରାଣୀ ଧୀର, ଘସିପୁରା ବିଡିଓ ମାନସ ରଞ୍ଜନ ସାମଲ, ଗାଁ ଉତ୍ସବ କମିଟି ସଭାପତି ସନ୍ତୋଷ କୁମାର ଧୀର ପ୍ରମୁଖ ଉପସ୍ଥିତ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ମାନପତ୍ର ସହ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗାଁ ଉତ୍ସବ ଏବଂ ପୂଜ୍ୟପୂଜା ସମ୍ବର୍ଦ୍ଧନା ସମାରୋହ ଗ୍ରାମବାସୀଙ୍କ ମଧ୍ୟରେ ଭାଇଚାରା ଏବଂ ସମ୍ପର୍କ ଯୋଡ଼ିବାର ଏକ ପ୍ରକୃଷ୍ଟ ମାର୍ଗ ବୋଲି ଅତିଥିମାନେ ନିଜର ବକ୍ତବ୍ୟରେ କହିଥିଲେ। ସମ୍ବର୍ଦ୍ଧିତ ପ୍ରତିଭାଙ୍କ ମଧ୍ୟରେ ଦେଶ ମାତୃକାର ସେବାରେ ନିୟୋଜିତ ଥିବା ସାହସୀ ସିଆର୍ପିଏଫ୍ ଯବାନ ଅମରେଶ ଜେନା, ମୃଣୟୀ କାରିଗର ତପନ କୁମାର ରାଉତ, ସମାଜସେବା ନାରାୟଣ ସେନାପତି, ଫରେଷ୍ଟର ମଳୟ କୁମାର ସାହୁ, ସାମ୍ବାଦିକ ଅବିନାଶ ଶତପଥୀ, ରାଜନେତା ଦେବାଶିଷ ପାତ୍ର, ଏମ୍ବିବିଏସ୍ ଛାତ୍ର ସ୍ୱୟଂପ୍ରକାଶ ସେନାପତି, ପରିବେଶବିତ୍ ଶୋଭାକର ବେହେରା, ସାହିତ୍ୟିକ ହଳଧର ଧୀର ଏବଂ ଚଳିତ ବର୍ଷ ହାଇସ୍କୁଲ ମାଟ୍ରିକ୍ ପରୀକ୍ଷାରେ A1 ଗ୍ରେଡ୍ରେ ପାସ୍ କରିଥିବା ସ୍ଥାନୀୟ ବଳରାମ ଧୀର ହାଇସ୍କୁଲର ପାଞ୍ଚ ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଗାଁର ଶତାଧିକ ଯୁବଗୋଷ୍ଠୀ ଉତ୍ସବରେ ସକ୍ରିୟ ସହଯୋଗ କରିଥିଲେ। ପାଞ୍ଚ ଦିନ ଧରି ମୀନାବଜାର, ଦୋଳି, ବିଭିନ୍ନ ସୌଖୀନ ଜିନିଷରେ ପସରା ମିଳିଥିଲା। ଗ୍ରାମବାସୀଙ୍କର ମନୋରଞ୍ଜନ ପାଇଁ ଖୋଲା ମଞ୍ଚରେ ଅପେରା ପରିବେଷଣ ସହ ଅନେକ ନାମୀଦାମୀ ସିନେ କଳାକାର ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ପୂଜ୍ୟପୂଜା ସମ୍ବର୍ଦ୍ଧନା ସହ ଉତ୍ସବକୁ ସରସ ସୁନ୍ଦର କରିଥିଲେ। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।